ଭାଇବେ ଆଚ୍ଛା ସେତେ ମୋର ତ ଯୋଗୀ ଯେ କେତେବେଳେ ଗାଧି କରିଯିବେ ସାତ ଦିନ ହେଲାଣି ଗାଧି ନେଇ ଯିବା ପଇସୁଣ୍ଟିଆ ବାସନା ହଉଛେ ନା ଗାଧେଇ ପକ୍ ସେଣ୍ଟଟା ମାରିଥିଲି ପରା ଏ ଫୁଟବଲ କାଲି ଯାଇଥିଲି ବେଳେ ପକ୍ ସାଇଡ୍ ନା ବାହାରିଲାଣି କାତର ମକରରେ ଗାଧବାର ପ୍ଲାନ୍ ରଖିଛେ କାଲିରେ ପାଡୁ ମାରିଥିଲ ଗଞ୍ଜାଟା ରାନ୍ଧି ସାଇଲନି କି ନାଇଲେ ଫଟକିରି ଗାଧି କରି ଯିବି ଆଚ୍ଛା ନାଇଲେ କାତର ଯାଇକିରି ମକରରେ ଗାଧି তুই ভাই গঞ্জা কথা মনে পকা নাই দেখ সকালু মোর গঞ্জা হজাইছে মুড গরম ଅଛି দেখৌছে তোকে তো পচারলি মকর দেখি কোটিকি ଯିବା সেটা ডাইরেক্ট কইবে তুই কইলে ইয়া লোক লেখি କରି ଦଉନ୍ ଯେଠି ବେଶୀ ଲେଖା ଆସିବା ସେଇଠିକି ଆମେ ଯିବା না অসুর কাল ଯିବା আর কেসরি কোন এটা দৌড়ি গানি রামতিরিত না মোর সে রায়রংপুর আড়ে মর্দা আড়ে পড়িবা ସେଇ ବୋଟ ଟାଙ୍ଗରଟା ଯେ ବୋଟ ଟାଙ୍ଗରଟା କଇତି ଅଛି ସୀତା ବିନ୍ ନାଇଁ ଡାଙ୍ଗବେଣୀ